ଏଠାରେ ଯେଉଁ ପୂଜା ଚାଲିଛି ଏହା ଭକ୍ତ ଆଉ ଭଗବାନଙ୍କ ବିଶ୍ୱାସର ପୂଜା। କାହିଁକି ନା ବର୍ତ୍ତମାନ ସମୟରେ କରୋନା ମହାମାରୀ ସମଗ୍ର ବିଶ୍ୱବାସୀଙ୍କୁ ଆତଙ୍କିତ କରି ପକାଇଥିବା ବେଳେ କରୋନା କବଳରେ ଏବେ ମୟୂରଭଞ୍ଜ ଜିଲ୍ଲାବାସୀ, ଏପରିକି ଗାଁ କି ସହର କେହି ଏଥିରୁ ବାଦ ପଡ଼ିନାହାନ୍ତି। ସେପଟେ ଏହି ମହାମାରୀକୁ ରୋକିବା ପାଇଁ ସରକାର ବିଭିନ୍ନ କଟକଣା ଆଣି ମଠ ମନ୍ଦିର ସବୁକୁ ବନ୍ଦ କରିଦେଇଛନ୍ତି। ତେବେ ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବାରୁ ଏଠାକାର ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର ଭଗବାନଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରହିଛି। ତେଣୁ କରୋନା ମହାମାରୀକୁ ସମଗ୍ର ବିଶ୍ୱରୁ ଲୁପ୍ କରିବା ପାଇଁ କପ୍ତିପଦା ବ୍ଲକର କଟୁରିଆ ଧନଚତୁରୀ ଗ୍ରାମରେ କିଛି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ସେମାନଙ୍କର ଦେବତା ମାରାଙ୍ଗବୁରୁଙ୍କୁ ମାନସିକ କରିଥିଲେ ଓ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କଳା ବୁଦା ଓ କଳା ମେଣ୍ଢା ବଳି ଦେଇଥିଲେ, ଯାହାକି ଆଦିବାସୀ ଲୋକଙ୍କ ବିଶ୍ୱାସକୁ ନେଇ ବିଜ୍ଞାନ କିନ୍ତୁ ହାତ ଟେକି ଦେଇଛି। ହେଲେ ସେମାନଙ୍କର ବିଶ୍ୱାସ ରହିଛି ଯେ ବିପତ୍ତି ସମୟରେ ତାଙ୍କର ଦେବତା ମାରାଙ୍ଗବୁରୁଙ୍କୁ ସ୍ମରଣ କଲେ ତାଙ୍କ ଭକ୍ତଙ୍କୁ ସେ ଉଦ୍ଧାର କରିଥାନ୍ତି। ଏଠି ଆମର ଏଇ ଯେଉଁ ମହାମାରୀ କରୋନା ଭାଇରସ ପାଇଁ ଏଠି ସମସ୍ତଙ୍କ ପାଇଁ ମାନସିକ କରାହେଉଛି, ଆଗରୁ ବି କରାହୁଏ, ଆଉ ଏଇଟା ଆମେ ଆଗରୁ ବି ଦେଖି ଆସିଛୁ ସେଟା ସତ ହୁଏ। ସେଇଥିପାଇଁ ଆମେ ସମସ୍ତଙ୍କ ପାଇଁ, ଖାଲି ଆମ ମୌଜା ପାଇଁ ନୁହେଁ, କୋଟିରିଆ ଧନଚିତ୍ରୀ ପାଇଁ ନୁହେଁ, ସାରା ଭାରତ ପାଇଁ ଆମେ ମାନସିକ କରୁଛେ। ଯେତିକି ହେଲା ଭାଇରସରେ ଯେତିକି ଆକ୍ରାନ୍ତ ହେଲେ ବର୍ତ୍ତମାନ ସେଇଟା ବନ୍ଦ ହେଉ ବୋଲି ଆମେ ଏଇ ଠାକୁରାଣୀଙ୍କ ପାଖରେ ପ୍ରାର୍ଥନା କରୁଛୁ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ସହ କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।